ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ବିଶେଷ ମେଡ଼ିସିନ ବିଷୟରେ କହିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ପାଣିପାଗର ପରିବର୍ତ୍ତନ ହେବା ସହିତ ଆମର ସର୍ବଦା ଥଣ୍ଡା, ଖାସ, ଜ୍ୱର, ଶୁଖିଲା ଖାସ, ଥଣ୍ଡା ଖାସ ସବୁବେଳେ ଲାଗି ରହିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଡାବର ଶୀତପଳାଦି ଚୂର୍ଣ୍ଣ କ'ଣ, ଏହା କ'ଣ ପାଇଁ ବ୍ୟବହାର କରାଯାଏ, ଏହା ବ୍ୟବହାର କରିବା ଦ୍ୱାରା ଥଣ୍ଡାର କେଉଁ ଜିନିଷ ଭଲ ହୋଇଥାଏ ଓ କିପରି ବ୍ୟବହାର କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେ ସମ୍ବନ୍ଧରେ ସବୁ ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ ଓ ଏ ଭିଡ଼ିଓକୁ ସେୟାର କରିବେ। ତ ଚାଲନ୍ତୁ, ଆୟୁର୍ବେଦିକ ସମ୍ପର୍କରେ ଆମେ କଥା ହେବା। ଓମ୍ ଶ୍ରୀ ଧନ୍ୱନ୍ତରୀ ଦେବାୟ ନମୋ। ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା ଶୀତପଳାଦି ଚୂର୍ଣ୍ଣ ସମ୍ପର୍କରେ। ତେବେ ଶୀତପଳାଦି ଚୂର୍ଣ୍ଣ ହେଉଛି ଏକ ଆୟୁର୍ବେଦିକ ଚୂର୍ଣ୍ଣ, ଯାହା ଆମେ ସାଧାରଣତଃ ଖାସ, ଥଣ୍ଡା ପାଇଁ ଖାଇଥାଉ। ଏହା ସମସ୍ତ ପ୍ରକାରର ଥଣ୍ଡା, ଶୁଖିଲା କାଶ ଏବଂ ଥଣ୍ଡା ପାଇଁ ହେଉଥିବା ଖାସକୁ କାଟିବା ପାଇଁ ଏହି ମେଡ଼ିସିନ ଆୟୁର୍ବେଦିକରେ ବ୍ୟବହାର କରାଯାଏ। ଏହିଥିରେ ବିଭିନ୍ନ ପ୍ରକାରର ମିଶିରି, ଡାଳଚିନି, ଗୁଜୁରାତି, ବାମ୍ବୋସ୍, ଏହି ଟାଇପ୍ର ବିଭିନ୍ନ ପ୍ରକାରର ଦ୍ରବ୍ୟ ମିଶି ଏହି ଚୂର୍ଣ୍ଣକୁ ପ୍ରସ୍ତୁତ କରାଯାଇଥାଏ। ଏହାର ବିଭିନ୍ନ ପ୍ରକାରର ପରିମାଣ ଅନୁସାରେ ଏହିସବୁ ଜିନିଷକୁ ମିଶ୍ରଣ କରି ଏହି ପାଉଡ଼ର ବା ଏହି ଚୂର୍ଣ୍ଣକୁ ତିଆରି କରାଯାଏ। ଏହି ଚୂର୍ଣ୍ଣକୁ ଖାଇବା ଦ୍ୱାରା ସମସ୍ତ ପ୍ରକାରର ଖାସ, ସମସ୍ତ ପ୍ରକାର ପେଟ ଗରମ ଖାସ, ଶୁଖିଲା କାଶ, ଥଣ୍ଡା ଜାତୀୟ ଖାସ, ବିଭିନ୍ନ ପ୍ରକାରର ଖାସ ଏବଂ ଥଣ୍ଡା କିଛି ପରିମାଣରେ କମିଥାଏ ଏବଂ ଖାସକୁ ସମ୍ପୂର୍ଣ୍ଣ ଭାବେ ଏହି ଚୂର୍ଣ୍ଣ ଭଲ କରିଥାଏ। ସେଥିପାଇଁ ସାଧାରଣତଃ ଏହି ଖାସକୁ ବ୍ୟବହାର କରାଯାଏ। ଏହି ଖାସକୁ ବ୍ୟବହାର କରିବା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଏବେ ଆପଣ ଯଦି ଏହି ଚୂର୍ଣ୍ଣକୁ ବ୍ୟବହାର କରିବେ, ତେବେ ଏହାକୁ ଛୋଟ ପିଲା ହେଲେ କିଛି ଅଳ୍ପ ପରିମାଣରେ ଏବଂ ବଡ଼ ଲୋକ ହେଲେ ବହୁ ପରିମାଣରେ, ମାନେ ଚାମଚ ଅନୁସାରେ ଆପଣ ଦେବେ। ଘରେ ଥିବା ମହୁକୁ ଏକ ଗିନାକୁ କାଢ଼ିବେ। 2 ଚାମଚ ଖଣ୍ଡେ ମହୁ କାଢ଼ିଲା ପରେ ଏଥିରୁ ଚାମଚିଏ କିମ୍ବା ଦେଢ଼ ଚାମଚିଏ ସେ ମହୁ ସହିତ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଯାଇ ଏହି ଚୂର୍ଣ୍ଣକୁ ଖାଇବେ। ଖାଇବା 15 ମିନିଟ୍ ପୂର୍ବରୁ ଏବଂ ଖାଇବା ଅଧଘଣ୍ଟା ପର୍ଯ୍ୟନ୍ତ କେବେ ହେଲେ କୌଣସି ଜିନିଷ ଖାଇବେ ନାହିଁ କିମ୍ବା ପାଣି ପିଇବେ ନାହିଁ। ଏହାଦ୍ୱାରା ଏହି ମେଡ଼ିସିନଟି ସାଧାରଣତଃ ବହୁତ ଭଲ ଭାବରେ କାର୍ଯ୍ୟ କରିଥାଏ। ଆୟୁର୍ବେଦିକ ଜିନିଷ ଯଥାସମ୍ଭବ ଖାଲି ପେଟରେ ଖାଇଲେ ପ୍ରାୟ ଆୟୁର୍ବେଦିକ ମେଡ଼ିସିନ ଭଲରେ କାମ କରିଥାଏ ବୋଲି କୁହାଯାଏ। ତେବେ ଆପଣ ଏହାକୁ ବିଭିନ୍ନ କମ୍ପାନୀରେ ନେଇପାରିବେ। ବୈଦ୍ୟନାଥ, ଡାବର, ପତଞ୍ଜଳି, ଝଣ୍ଡୁ, ବିଭିନ୍ନ କମ୍ପାନୀର ଏହି ଶୀତପଳାଦି ଚୂର୍ଣ୍ଣ ଆସୁଛି। ଶୀତପଳାଦି ଚୂର୍ଣ୍ଣ ଏକ ପୁରୁଣା ଚୂର୍ଣ୍ଣ, ଯାହା ସାଧାରଣତଃ ଖାସ, ଥଣ୍ଡା, ସର୍ଦ୍ଦି ଏବଂ ବିଭିନ୍ନ ପ୍ରକାରର ଖାସ ସମସ୍ୟାକୁ ରୋକିବା ପାଇଁ ଏହି ଚୂର୍ଣ୍ଣକୁ ବ୍ୟବହାର କରାଯାଏ। ତେବେ ମୋ ହାତରେ ଦେଖନ୍ତୁ, ଡାବରର ଅଛି। ମୁଁ ତା ସହିତ ମୋ ପାଖରେ ବୈଦ୍ୟନାଥର ଚୂର୍ଣ୍ଣ ମଧ୍ୟ ଅଛି। ଡାବର ଅପେକ୍ଷା ବୈଦ୍ୟନାଥ ଭଲ ଏବଂ ବୈଦ୍ୟନାଥ ଅପେକ୍ଷା ଡାବର ଭଲ। ତେଣୁ ଆପଣ ଦୁଇଟି କମ୍ପାନୀ ଭିତରୁ ଯେଉଁ କମ୍ପାନୀ ନେଇ ବ୍ୟବହାର କରିବେ, ଯେତେବେଳେ ଖାସ ହେବ ଆପଣ ଏହାକୁ ବ୍ୟବହାର କରିବେ। ଏହାର କୌଣସି ଟାଇମ୍ ଟେବୁଲ୍ ନାହିଁ, କିନ୍ତୁ ପରିମାଣ ଅନୁସାରେ, ବୟସ ଅନୁସାରେ ଆପଣ ଏହି ଚୂର୍ଣ୍ଣକୁ ବ୍ୟବହାର କରିବେ। ତେବେ ଦେଖନ୍ତୁ, ଶୀତପଳାଦି ଚୂର୍ଣ୍ଣ ବୈଦ୍ୟନାଥ, ଶୀତପଳାଦି ଚୂର୍ଣ୍ଣ ଡାବର। ଆପଣ କ୍ୱାଣ୍ଟିଟି ଅନୁସାରେ, ଏହାର ଛୋଟ ଡବା ବୈଦ୍ୟନାଥ ମୋ ପାଖରେ ଅଛି, ବଡ଼ ଡବା ଶୀତପଳାଦି ଅଛି। ଗ୍ରାମ ଅନୁସାରେ ଆପଣ ଚାହିଁଲେ ଏହାକୁ ମାର୍କେଟରୁ ବିଭିନ୍ନ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରୁ ନେଇପାରିବେ। ତା ସହିତ ଆପଣ ଶୀତପଳାଦି ସମ୍ପର୍କରେ ଅନେକ ଭିଡ଼ିଓ ୟୁଟ୍ୟୁବରେ ଦେଖିପାରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ମଧ୍ୟ ଖାଇବେ। ସାଧାରଣତଃ ଆମେ ଆୟୁର୍ବେଦିକର ଖାସ ପାଇଁ ଯଦି ଡାକ୍ତରମାନଙ୍କ ପାଖକୁ ଯାଇଥାଉ, ସେମାନେ ସାଧାରଣତଃ ଶୀତପଳାଦି ଚୂର୍ଣ୍ଣ ମଧ୍ୟ ମେଡ଼ିସିନରେ ଲେଖିଥାନ୍ତି। ତେଣୁ ବିନା କୌଣସି ଟେନସନରେ ଆପଣ ଏହି ଚୂର୍ଣ୍ଣକୁ ବ୍ୟବହାର କରିପାରିବେ, କିନ୍ତୁ ପରିମାଣରେ ଆପଣ ଯଥେଷ୍ଟ ଧ୍ୟାନ ଦେବେ। ତେବେ ଶୀତପଳାଦି ଚୂର୍ଣ୍ଣ ଆପଣଙ୍କୁ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର ମାନଙ୍କରେ ମିଳିଯିବ। ଆପଣ ଯଦି ଚାହିଁବେ, ଏହାକୁ ନେଟ୍ରେ ମଧ୍ୟ ମଗାଇ ପାରିବେ। ଆପଣ ଶୀତପଳାଦି ଚୂର୍ଣ୍ଣ କିପରି ଖାଇବେ ତାହା ଜାଣିଲେ, କିନ୍ତୁ ଆପଣ ବୟସ ଅନୁସାରେ ଖାଇବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗେ, ତେବେ ଡାକ୍ତରଙ୍କ ପରାମର୍ଶ କରି ଖାଇଲେ ବହୁତ ଭଲ। ମେଡ଼ିସିନ କିଣିବା ସମୟରେ ସଦାସର୍ବଦା ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ପ୍ରତି ଧ୍ୟାନ ଦେବେ ଏବଂ ଭଲ ଭାବରେ ଏହାକୁ ଚେକ୍ କରି କିଣିବେ। ଏବଂ ଏହି ଡବା ଯେତେବେଳେ କିଣି ସାରି ଆପଣ ଏହାର ସିଲ୍ ଖୋଲି ୟୁଜ୍ କରିବେ, ଏହି ଡବାକୁ ଆପଣ ଭଲ ଭାବରେ ଠିପିକୁ ବନ୍ଦ କରି ରଖିବେ, ଯାହାଦ୍ୱାରା ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ପାଉଡ଼ରକୁ ବ୍ୟବହାର କରିପାରିବେ ଏବଂ ଏହାର ପାୱାର ଆପଣଙ୍କ ସେହି ଡବା ଭିତରେ ରହିବ। ଆପଣ ଯଦି ହାଲକା ଛାଡ଼ିଦେବେ, ପବନ ବାଜିବା ଦ୍ୱାରା, ଯେହେତୁ ଏଥିରେ ମିଶ୍ରି ମିଶିଛି, ତେଣୁ ଏହା ଗେଟା ବାନ୍ଧିଯିବ। ତେଣୁ ଆପଣ ଏହାକୁ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବେ। ତେବେ ଆଜିର ଥିଲା ଭିଡ଼ିଓ ଡାବର ଶୀତପଳାଦି ଓ ବୈଦ୍ୟନାଥ ଶୀତପଳାଦି ଚୂର୍ଣ୍ଣ ବିଷୟରେ। ଚୂର୍ଣ୍ଣ କ'ଣ, କିପରି ବ୍ୟବହାର କରିବେ, କେଉଁ ବୟସର ଲୋକ ଖାଇବେ ଓ କେଉଁଭଳି ଭାବରେ ବ୍ୟବହାର କରିବେ, ତାହା ସମ୍ପର୍କରେ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିଥିଲି। ଆପଣ ଯଦି ଏହି ଭିଡ଼ିଓରୁ କିଛି ଉପକାରିତା ପାଇଥାନ୍ତି ଏବଂ ଆପଣଙ୍କୁ ଏହି ଭିଡ଼ିଓ ଯଦି କିଛି ସହଯୋଗ କରିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆୟୁର୍ବେଦିକ ମେଡ଼ିସିନ ସମ୍ପର୍କରେ ଜାଣିବା ପାଇଁ ଏବଂ ବିଭିନ୍ନ ତଥ୍ୟ ବିଷୟରେ ତଥ୍ୟ ପାଇବା ପାଇଁ ଆପଣ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।